ଶିଶୁରଣ ପା ଗୋଟେ ନୂଆ ଭିଡ଼ିଓରେ ଏଇଟା ଆମର ରୋଷେଇ ଘର ରୋଷେଇ ଘର ଏଥିପାଇଁ ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ ଆମର ଏଇ ଉପର ସାଜାରେ ପାରା ଗୋଟେ ଦେଖାହେଉଥିବ ଆପଣଙ୍କୁ, ଦୁଇଟା ପାରା। ସେମାନେ ଏଠି ଆସିକି ଅଣ୍ଡା ଦେବେ। ଟିକେ ଟିକେ ଘର କରିବା ପାଇଁ କୁଟା ଫୁଟା ଆଣିକି ଆସିଲେଣି, ଦେଖେଇ ଦେଉଛି, ଟିକେ ରୁହନ୍ତୁ। ଏଇଟା ଆମ ରୋଷେଇ ଘର, ଦେଖନ୍ତୁ ଦୁଇଟା ପାରା, ତା ତଳେ ଆଣି କୁଟା ଆଉ କାଠି ସବୁ ରଖିଲେଣି। ପ୍ରାୟତଃ ଅଣ୍ଡା ଦେବ ଫିମେଲ ଜଣ୍ଡା ଯେଉଁଟା, ଏବେ ଉଡ଼ିକି ପଳେଇଛି ଗୋଟେ, ଆଉ ଗୋଟେ ଅଛି। ଦେଖନ୍ତୁ କୁଟା ଆଉ କାଠି ଆଣିକି ସଂଗ୍ରହ କରିକି ରଖିଛନ୍ତି, ଭଲ ଜାଗାଟେ ପାଇଛନ୍ତି। ଆମେ ବି ଉଡ଼େଇବୁନି, ରଖିବୁ ତାଙ୍କୁ, ସେଇ ଗ୍ରିଲ୍ ବାଟ ଦେଇକି ସେମାନେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ ଆମର ବାଲକୋନିକୁ ଛୁଆ ଏବେ ଉଠିଗଲାଣି, ଓହ୍ଲାଇ ଯାଉଛି, ସକାଳୁ ନିଦ ଭାଙ୍ଗୁଛି ତ କେତେବେଳେ କୁଁ କୁଁ, କେତେବେଳେ ହସୁଛି, ତାର ଠିକ ଠିକ ନା ନାହିଁ ଯେତେବେଳେ ତା ମୁଡ଼। କି ଦେଖୁଛୁ ଦନ ଦନ? ଆଚ୍ଛା ଆଚ୍ଛା, ଆତର ଅଛ ଚାଙ୍ଗେ ଚାଙ୍ଗେ, ଅଛ ଚାଙ୍ଗେ ଚାଙ୍ଗେ କାନ୍ଦ। ଚାଲନ୍ତୁ ଚା ନିଜେ ହିଁ କରିସାରିଲେଣି, ଟିକେ ସକାଳୁ ସକାଳୁ ଚା ପିଇବା, ଫ୍ରେଶ ଲାଗିବ। ସକାଳର ଚା ଫୁଟୁଥିଲା ଦେଖେଇଦେଲି, ଏବେ ଚାହା ବ୍ରହର ହେଇଯାଉଛି କାହିଁକି, ଚାହା ରୁଟି ସେଉ, ତା ସାଙ୍ଗରେ ଟିକେ ପାଣି ଅଛି, ପାଣି ନିଆଯିବ ନା ପେଟ ଗରମ ହେଇଯିବ। ଆମ ଟାଇଲ ଘର ଉପରେ କିଛି ଅନାବନା ଗଛ ଥିଲା ତ କାଟି ଦେଉଛୁ, ବ୍ୟାଟେରୀ ବି ଟିକେ ଆମର ଗାଡ଼ିର ଖରାପ ହେଇଯାଇଛି, ଡାଉନ ହେଇଯାଇଛି। ନିଜେ ଆମର ସୁପରଷ୍ଟାର ରନର୍ସ ଗାଡ଼ି ସଫା କରିଛନ୍ତି, ଦେଖନ୍ତୁ ବହୁତ କଷ୍ଟ, କ'ଣ କହିବା, ଆଉ ତ ଚାଲୁନି ଚିକୁରୁ, ଆମ ଚିକୁ ଭାଇର ନା, ସେ ତାଙ୍କ ଚାଲୁନି ଆଉ, ନିଜ କାମ ନିଜେ କରୁ, କେନେ ପଇସା ଦେଇକି ଚିକୁଟି। ଓହ ଠିକ ଭାଇ, ଯାହା କହିଲେ ସେଇଟା ଠିକ ଯେ, ହଁ ହଁ ମହାତ୍ମା ଗାନ୍ଧୀ କହିଥିଲେ ବୋଧେ, ହଁ ଓକେ। ସକାଳୁ ତ ଚା ପିଇ ସାରିଲେଣି, ଆସିକି 9:30 ହବ, ଜଳଖିଆ କରିବା, ପଟା ହବ, ଅଟା ଦଳା ଚାଲିଛି ପ୍ରସ୍ତୁତି ପାଇଁ, ତା ସହିତ ଅଣ୍ଡା ପୋଚ ଆଉ ଆଳୁ ରୁମା ଭଜା। ଆଜି ବର୍ଷା ବି ଟିକେ ଟିକେ ଆରମ୍ଭ ହେଇଗଲାଣି, ବହୁତ ଦିନ ପରେ ଶୀତ ଦିନର ବର୍ଷା ଇଏ। ସମୟ ହେଲାଣି 10:00, ଚାଲନ୍ତୁ ଆମର ଗୋଟେ ଘରେ ରଙ୍ଗ ମାରିବାର ଅଛି, ଆମ ପୁରୁଣା ଘର ନିଜେ ଆଜି ରଙ୍ଗ ମରା ହେଉଛି, ଦେଖୁଛନ୍ତି ବଢ଼ିବ ନିଜ ଘରଟା ମାଟି ଘର, ଆମେ ଏଠି ଛୁଆବେଳେ ସବୁ ଖେଳାବୁଲା କରିଛୁ, ଏଟା ଭଡ଼ା ଦିଆହବ ବୋଲିକି ତାକୁ ରଙ୍ଗ କ'ଣ ମାରିକି ଆମେ ପ୍ରେସ୍ କରୁଛୁ। ଓକେ ଏଟା ଆମ ରୋଷେଇ ଘର ଥିଲା, ତାପରେ ଗୁଡ଼ ଟିଣ ରହୁଥିଲା ଏଇ ଗୋଦାମ ଆମର, ଟିକେ ଏବେ ଅଧା ଚୁନ ଦିଆ ହେଇଛି, ପୁଣି କାଲି ଦେବି, ଏବେ ଟିକେ ବ୍ୟାଙ୍କ କାମ ଅଛି, ଜଲ୍ଦି ଗାଧେଇକି ଯିବା, ଚାଲନ୍ତୁ। 3-4 ଦିନ ପରେ ପୁରା ରଙ୍ଗ ମାରା ହେଇସାରିଲାଣି, ଯିଏ ଭଡ଼ା ନେବାଟା କହିବ, ମାଟି ଘରଟା ଆଉ ଛାତ ଘର ବି ଅଛି, ଆଉ ଅଳ୍ପ କାମ ଅଛି, ସରିଗଲେ ସରିଯିବ, ଛାତ ଘର କିନ୍ତୁ ରେଡ଼ି ଅଛି। ଓକେ ଆମ ଘର ଫ୍ରଣ୍ଟରେ କାଲି ମ୍ୟାରେଜ୍ ଅଛି, ସେଥିପାଇଁ ଗେଟ୍ ଫେଟ୍ ସଜା ସରିଲାଣି, ମୋତେ ଏବେ କାଠ କାଟିବାକୁ ବି ଘରେ କହିଲେଣି, କାଠ କହିଲେ ପ୍ଲାଏ ଆମର କିଛି କବଡ଼ ବଳିଯାଇଥିଲା ତ, ମାନେ ଖରାପ ହେଇଗଲାଣି, ତାକୁ କାଟିକି ଚୁଲିରେ ଆମ ରୋଷେଇ ହେଉଛି ଭାତ, ତ କାଟିବା, ଚଷମା ଲଗେଇ ଦେଇଛି କାରଣ ଆଖିକି ଚୁଟି ହୋଇ କିଛି କରିବ, ସେଫ୍ଟି ଫାଷ୍ଟ ବଡ଼ିଟା କେମିତି ଲାଗୁଛି। ଆଉ
ହେଲାଣି, ଆଉ ଟିକେ ପରେ ଯାଇ ଖାଇବା ଭୋକ ନାଗଲାଣି, ବହୁତ ଖଟେ। चूली जो भितर अच्छे चूली जो हम रोसे हम समय साढ़े एगारा काठ काटला मत भोक बहुत जोर लगुला। चल खाइबा बहुत दिन पर गम एमती तो मुझे सका अंडा पो सहित नास्ता करी तथापि आहरी भोक लगला जो मु प्लाए आठ काटि सारे देखो आम छात पर गोलाप फूल फुटी बहुत सुंदर भाव मुझे एमती तो प्राय देखो छात उपर चित्र तथा देखु आज आम एम डी सी कप्र फिस्टी अच्छे से चिकेन नौ ये हूँ एम डी सी कप जो षोलटा टीम फाइट करते तो सरीगला एम डी सी कप चंपियन स्टार क्लब सरी सारापर आम एम डी सी कप्र फिस्टा आज हूँ चिकेन रुटी बढ़िया टेस्ट कर दूँ कौन भाई आज दिन कह मुझे चाहिए उठी के जानी खाली खाइबापुर खाइबापुर कालिया बाबू मत अफर दे गोटे रोल खाओ भाई मैंने कि मुझे बणसाई जा तो से अफर कर रोल भी खाइबा आम मुटे चिकेन रुटी खाई घर शोई पड़ी पुणी फ्रेस हो ये पा टैप लगुन कि कौन कर मो मुंडे कि पशुनि निजे आँ टैप लगे दीटा कि लगुन मुझ बहुत वीडियो देखे सारे मुझे टे प्रिंटर जाऊँ कारण एम डी सी कप्र जो बैनर सब या तार पेमेंट कर किसी बाकी मिलम पड़िया जो आम कलकता बजार पड़ी तार दृश्य देख ए प्रिंटर पहुँच सारे प्रिंटर भितर दृश्य मुझे आपँ को देखा दूसरी प्रिंटर था देखु पैर प्रिंटर ये आम करंजीआर गोलेर अच्छी ये एरिया रो पूरा नामी दामी प्रिंटर केते काम चली कि मेसीन लगे देखो मोर ये मुंडे कि पसंद देखते केते बैनर सफाई की मैंने फ्रेमिंग भी होची मॉर्निंग नेक्स्ट डे आम घर सामने मैरेज अच्छे बोल की आपको कहीदी तो आज मत दायित्व मिली पड़ोसी ठार् मैंने मटन कटा दायित्व रही मैंने से जगवा पड़ो तो चलतु आज किसी वीडियो क्लिप मैरेज मैरेजर अपलोड करी देखिए निश्चय तो वीडियो पूरा रे बाराती पूरा आसी सारे पखापाखी हो गला मंडप पूरा बाण धूमधाम फुटुची देखते बाराती मान पूरा डांस भी चलती राति एगारटा पखापाखी होगा ये हूँ समुद्री मिलन दृश्य आसिक पूरा मंडप पाखे पहुँच गला बाराती बाणर आताशबाजी पूरा चली बर गाड़ी ओल्ल सारे ये जहाँ बागर रस्म रिवाज जोटा कहती चली ओडिया जो कहती जहाँ नियम अच्छे टीका कराऊपर दीप सहित बंदा जीव बंदा गला फुलमाला सनी को डाक उठे टेकी पार तुम दु जन टेकी पारते ना बाबू किस कर मझे तू भी टेक।
ଏବେ ସବୁ ଡାଇନିଂ ଗଲେ ଖିଆପିଆ ଚାଲିଛି, ମୁଁ ଗେମ୍ଫିକିରି ଖାଇ ସାରିଲିଣି। ମଟନ ଆଉ ଭାତ ମୋର ଖାଇ ସାରିଲିଣି। ଏ ପାଣ୍ଡା ଭାଇ ଏବେ ଜଷ୍ଟ ଖାଉଛନ୍ତି ଦେଖିଲେ। ଆଜି ପାଇଁ ଭିଡ଼ିଓରେ ଏତିକି। କାଲି ବାହାଘର ସରିଯାଇଛି, ଯେଉଁ ଫ୍ରଣ୍ଟରେ ଆମର ପଡ଼ୋଶୀଙ୍କର ହେଉଥିଲା। ମୁଁ ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାଲି ଥିଲି, ସକାଳୁ ଶୋଇ ପଡ଼ିଥିଲି। ମଟନ ଯେତେବେଳେ କଟା ଥିଲା ମୁଁ ଗୋଟେ କଲଜା ରଖିଛି, ତାର ରେସିପିଟା ଅଲଗା ଦିନ ମୁଁ ଦେଖେଇବି। ଫ୍ରିଜ୍ରେ ରଖିଦେଇଛି କାରଣ କାଲି ବାର ଠିକ୍ ନାହିଁ, ମଙ୍ଗଳବାର ଦିନ ଡାଇରେକ୍ଟ ଖାଇବା, କାଲି ସୋମବାର ଅଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ଆଉ ସବସ୍କ୍ରାଇବ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ।